ଦେଖନ୍ତୁ, ଖଇରା ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା ବ୍ଲକର ମାଣିତ୍ରୀ ଗ୍ରାମ ପଞ୍ଚାୟତରେ ଚନ୍ଦନପୁର ଗାଁର ତିଆଡ଼ି ସାହି କହିଲେ ଆମର ଗୋଟେ 12 ନମ୍ବର ୱାର୍ଡ଼ର 96 ବୁଥ୍, ବିଧାନସଭା ବୁଥ୍ର 96 ବୁଥ୍ରେ ଆଜି ମନ୍ କି ବାତ୍, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କଥା ଆମେ ସମସ୍ତେ ଗାଁବାସୀ ମିଶିକି ମାଆମାନଙ୍କ ସହିତ, ଭାଇମାନେ, ଯୁବକମାନେ, ଗାଁ ସାଥିର ବିଭିନ୍ନ ଗାଁର ବିଭିନ୍ନ ସାହି ବସିରୁ ଆସିକି ସମସ୍ତେ ଥିଲେ, ଆମେ ସବୁ ଶୁଣିଲୁ ପ୍ରଧାନମନ୍ତ୍ରୀଙ୍କର। ଏଥର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ବହୁତ ଉପାଦେୟ କଥା କହିଛନ୍ତି, ଗତ ସଦାବେଳେ ବି ମଧ୍ୟ ଲୋକାୟତ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥାନ୍ତି ପ୍ରଧାନମନ୍ତ୍ରୀ। କେଉଁଭଳି ଭାବେ ଗୋଟ୍ ବ୍ୟାଙ୍କ ମାନେ ଛେଳିର ବ୍ୟାଙ୍କ କେମିତି ରୋଜଗାର କରିକି, କେମିତି ଛେଳି ମାଧ୍ୟମରେ ରୋଜଗାର କରାଯାଇପାରିବ, କେମିତି ବିଭିନ୍ନ ମାନେ ନୂଆ ନୂଆ ପ୍ରଣାଳୀରେ କେଉଁଭଳି ଭାବେ ରୋଜଗାର ସ୍ୱରୋଜଗାର କରିପାରିବେ, ତା ପାଇଁ ପ୍ରଧାନମନ୍ତ୍ରୀ କହିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି କେଉଁଭଳି ଭାବେ ଆମେ ନିଜର ଜୀବନଶୈଳୀକୁ ଗୋଟେ ରୋଜଗାରଠୁ ନେଇକି ଆଧୁନିକ କରିପାରିବା ସେ ବିଷୟରେ କହିଲେ। ଏବଂ ପ୍ରଧାନମନ୍ତ୍ରୀ ଅନେକ ଲୋକାୟତ ପ୍ରତିଭା ଗୋଟେ କହିଲେ, ଡ୍ରୋନ୍ ଦିଦି, ଡ୍ରୋନ୍ ଦିଦି କହିଲେ, ଯିଏ ଡ୍ରୋନ୍ର ଦିଦି ସିଏ ଚାଷଠୁ ନେଇକି ଅନ୍ୟାନ୍ୟ କାମ ଡ୍ରୋନ୍ ମାଧ୍ୟମରେ ଗୋଟେ ମହିଳାଟେ କରିପାରୁଛି, ତ ସେଥିପାଇଁ ସିଏ ଡ୍ରୋନ୍ ଦିଦି ନାଁରେ ତା ସହିତ ପରିଚୟ କରେଇଲେ। ଏମିତି ପ୍ରଧାନମନ୍ତ୍ରୀ ମଧ୍ୟ ସଦାବେଳେ ଦେଶବାସୀଙ୍କୁ ସାମ୍ନାରେ ରଖିଥାନ୍ତି, ଲୋକାୟତ ପ୍ରତିଭାକୁ ସାମ୍ନାକୁ ଆଣିଥାନ୍ତି। ଯେଉଁ ପ୍ରତିଭାଟା ଗାଁ ଗହଳିରେ, ଦେଶରେ ବିଭିନ୍ନ ଗାଁ ଗହଳିରେ କରୁଛନ୍ତି, ପ୍ରଶଂସନୀୟ କାମ କରୁଛନ୍ତି, ମଡ଼େଲ ହୋଇପାରିବେ, ସେଇଟା ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସଦାବେଳେ ଚେଷ୍ଟା କରିଛନ୍ତି ମଡ଼େଲକୁ ସାମ୍ନାକୁ ଆଣିବା ପାଇଁ। ଆଉ ଏ ମନ୍ କି ବାତ୍ ସମସ୍ତେ ଗାଁ ଲୋକ ଶୁଣିଲେ, ଖୁସି ହେଲେ ଏବଂ ଅନୁଭବ କଲେ ଯେ ନାଇଁ, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଏ ଗାଁ ପ୍ରଥମ ଥର ପାଇଁ ଶୁଣିଲେ ମାଆମାନେ ଏକାଠି ହୋଇକି, ଏବଂ ଧନ୍ୟବାଦ ଦେଉଥିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ମହିଳା ଆଗାମୀ 8 ମାର୍ଚ୍ଚ ମହିଳା ଦିବସ ହେବାକୁ ଯାଉଛି, ଏଇ ମହିଳା ଦିବସରେ ମାଆମାନଙ୍କ ପାଇଁ ମାଆମାନେ ନିଜେ କହୁଥିଲେ ଯେ ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ରାସନ କାର୍ଡ଼ କରିଛନ୍ତି, ମହିଳାଙ୍କ ନାଁରେ ଭତ୍ତାଟେ କରିଛନ୍ତି, ମହିଳାଙ୍କ ନାଁରେ ପାଇଖାନାଟେ କରିଛନ୍ତି, ମହିଳାଙ୍କ ନାଁରେ ଘର କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି, ଉଜାଲା ଘର ମାନେ ଗ୍ୟାସ୍ ଦେଇଛନ୍ତି। ତ ମହିଳାଙ୍କୁ ପ୍ରଧାନମନ୍ତ୍ରୀ 2014ରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଆଗକୁ ଆଣିଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି, ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କେମିତି ନିଜେ ଆଗ ଆଉ ଥରେ ଜିତିକି ଆସନ୍ତୁ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାହୁଁଛନ୍ତି ନା ନାହିଁ, ତ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ଆଗାମୀ ନିର୍ବାଚନରେ କେଉଁଭଳି ଭାବେ ଜିତିକି ଆସିବେ ସେମାନେ ଆଶୀର୍ବାଦ ଦେଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।